କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ବରଂ ବାଲେଶ୍ୱର ଭଳି ଏକ ଅଗ୍ରଣୀ ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂରରେ। ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ସାମାନ୍ୟ ବର୍ଷାରେ ଗାଁକୁ ଯିବା କଷ୍ଟକର। କାଦୁଅରେ ପଚପଚ ଏହି ଗାଁଟି ହେଉଛି ବାଲେଶ୍ୱର ସଦର ବ୍ଲକ ପରଖୀ ପଞ୍ଚାୟତର 32 ମାନିଆ। ଗାଁରେ ପ୍ରାୟ 200 ଘର, ଅଧିକାଂଶ ଲୋକ ହେଉଛନ୍ତି ମତ୍ସ୍ୟଜୀବୀ। ପ୍ରତିଦିନ ସ୍କୁଲକୁ ଛୋଟ ପିଲାମାନେ ଏହି ରାସ୍ତାରେ ଯା ଆସ କରନ୍ତି, ହେଲେ ବର୍ଷା ଦିନେ ଘରୁ ବାହାରିବା କଷ୍ଟକର। ବହୁତ ଦିନ ଆଗେ ନାଲିଆଗୁଡ଼ି ଆଜ୍ଞା ଯେ ସେଇଠି ପଡ଼ିଥିଲା, କିନ୍ତୁ ତାପରେ ଆମର ଏ ପକ୍କା ସଡ଼କ ପାଇଁ କୌଣସି ଯୋଜନା ବା କୌଣସି ବ୍ୟବସ୍ଥା ନାହିଁ। ଆମେ ବହୁତ ଅସୁବିଧା ସୁବିଧାରେ ଯିବା ଆସିବା କରୁଛୁ, ଛୁଆପିଲା ସ୍କୁଲ ମଧ୍ୟ ଯେ ଯାଉଛି ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ତା ଭିତରେ ଏଇ ମାସେ ଦେଢ଼ ମାସ ତଳେ ଗୋଟେ ପିଲା ହାତ ଭାଙ୍ଗିଛି, ଏବେ ଆଉ ଜଣେ ଲେଡ଼ିଜ୍ ସେ ବି ପଡ଼ିକି ତା ଗୋଡ଼ ଭାଙ୍ଗିଯାଇଛି, ବର୍ତ୍ତମାନ ସେ ଘରେ ରହିଛି। କିନ୍ତୁ ସେଇ ବାଟ ଆମର ଏଠି ଆଉ କୌଣସି ଦୁର୍ବଳତା ନାହିଁ, ଶୁଦ୍ଧ ବାଟ ପାଇଁ ଆମେ ବହୁତ କଷ୍ଟରେ ରହିଛୁ। ମୁଁ ଯାଉଥିଲି ରାସ୍ତାରେ, ଯାଇକି ପଡ଼ିଗନି, ପଡ଼ି ଗୋଡ଼ ଖସାଡ଼ି ଗଲା, ରାସ୍ତା କାଦୁଅ ହେଇଥିଲା, ଦେଇକି ତାପରେ ପଡ଼ିଗନି, ମୁଁ ତ ଗୋଡ଼ ଦେଇକି ବସିଗନି। ଆଉ କେହି ମୋତେ ଆଉ ମାନେ ସମସ୍ତେ ଆସିକି ଧରିକି ନେଇଗଲା, ଏଇ ଦୁଳିଏଇର ମାନେ ଦୁଳିଆ ଖଟର ନେଇକି ଗଲା। ବର୍ଷା ହେଲେ 32 ମାନିଆ ଗାଁ ସତେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ, ଏନେଇ ଗାଁ ଲୋକେ ପ୍ରତିବର୍ଷ ବିଡିଓ, ଜିଲ୍ଲାପାଳ ଓ ଜନପ୍ରତିନିଧିଙ୍କୁ ଅନେକ ଥର ଗୁହାରି କରିଛନ୍ତି, ହେଲେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନି। ମୋର ବିଶେଷ ଅନୁରୋଧ ମାନ୍ୟବର ବିଧାୟକ ସଦରକୁ, ଏ ଗାଁର ଗ୍ରାମବାସୀମାନେ ଆପଣଙ୍କ ପାଇଁ ପୂଜା କରିଥିଲେ, ଆପଣଙ୍କୁ ଦୁଃଖ ଲାଗିବା କଥା ଯେ ଆପଣଙ୍କ ଜିତିବା ପାଇଁ ସେମାନେ ମାନସିକ କରିକି ପାଖାପାଖି ଯାହା ଆମେ ଶୁଣିଲି 50,000 ଟଙ୍କା ଖର୍ଚ୍ଚ କରି କାଳୀ ପୂଜା କରିଥିଲେ, ଏବଂ ଜିତିବା ପରେ ଆପଣ ନିର୍ବିକାର ହୋଇଛନ୍ତି, ନିଧା ବିଷ୍ଣୁ ପାଲଟିଛନ୍ତି। ରାସ୍ତା ତ ଛାଡ଼ି ଦିଅନ୍ତୁ, ଆପଣ ଦୂରର ରାସ୍ତା କରିନାହାନ୍ତି, ଏ ଗାଁକୁ ଆସିବା ପାଇଁ ମଧ୍ୟ ସାହସ ଜୁଟାଇ ପାରିନାହାନ୍ତି। ଇଏ ଆଜ୍ଞା 10-20 ବର୍ଷ ତଳର କଥା, ଇଏ ରାସ୍ତା ବି ହୋଇପାରୁନଥିଲା, ଯାହା ବି ଅଳ୍ପ ସ୍ୱଳ୍ପ ଗୋଡ଼ି ଖାଲି ଆସିକି ପଡ଼ାପଡ଼ି ହୋଇଛି, ଏଠି ଆଉ କିଛି କାମ ହୋଇପାରୁନି। ତାପରେ ସରକାର ଏଥିରେ ସରକାର ଯଦି ଯେଉଁ ଦୃଷ୍ଟି ଦେଉଛନ୍ତି, ତାଙ୍କର ଯେଉଁ ଇଏରେ ଅଛନ୍ତି, ଆମର ଯେଉଁ ବାଲେଶ୍ୱର ଚାର୍ଜଧର ଅଛନ୍ତି MLA ଆଉ କିବା ଜିଲ୍ଲା ପରିଷଦ, ସେମାନେ ଏ ରାସ୍ତାକୁ କିଛି କରୁନାହାନ୍ତି, କରିବେ ବୋଲି ସବୁବେଳେ କହୁଛନ୍ତି କିନ୍ତୁ କରୁନାହାନ୍ତି। ଭୋଟ ନେଲାବେଳେ ଆସିକି ସେମାନେ କହୁଛନ୍ତି ବସ ଆସ ବସ ବସିବା କଥା ହେବା ହେବା ଭଲ ମନ୍ଦ ସବୁ। ତେବେ ଏ ନେଇ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତାଙ୍କୁ ପଚାରିବାରୁ ସେ କହିଛନ୍ତି କେହି ମୋ ପାଖକୁ ଆସିନାହାନ୍ତି, ମୁଁ ଯାଉଛି। ଯେଉଁମାନେ କହୁଛନ୍ତି ସେମାନଙ୍କ ପାଖକୁ ନେଇଚାଲ ବୋଲି ସେ ବିତଣ୍ଟା ଯୁକ୍ତି ବାଢ଼ିଥିଲେ। ଯେଉଁମାନେ କଥା କହୁଛନ୍ତି ସେମାନେ ମୋ ସହିତ ଅଞ୍ଚଳ ବୁଲନ୍ତୁ, ବିରୋଧୀ ଦଳ ତାଙ୍କୁ କହିବେ, ଆପଣ ଜନସାଧାରଣଙ୍କୁ ଯଦି ଯେଉଁଦିନ ଜନସାଧାରଣ କହିବେ ମୋତେ ଭିଜୁଆଲ୍ ଦିଅନ୍ତୁ, ଯେଉଁ ଜନସାଧାରଣ କଥା କହିବେ ତାଙ୍କ ଘର ପାଖରେ ମୁଁ ପହଞ୍ଚିବି, ତାଙ୍କ ଗାଁର ଲୋକଙ୍କ ପାଖରେ ପହଞ୍ଚିବି। ଯେଉଁ ଜନସାଧାରଣ ଆପଣ କହିଲେ ଦେଖିନାହାନ୍ତି ତାଙ୍କ ପାଖକୁ ମୋତେ ନେଇକି ଚାଲନ୍ତୁ, ମୁଁ ତାଙ୍କୁ ପଚାରିବି, ତାଙ୍କ ପାଖାପାଖି ପଡ଼ିଶାକୁ ପଚାରିବି, ତାଙ୍କ ଗାଁ ଲୋକଙ୍କୁ ପଚାରିବି ଯେ ମୁଁ ଯାଇଥିଲି ନାହିଁ। ଆମେ ସିଜିନ୍ ଭିତରେ ଟେକ୍ଅପ୍ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେଠି ଯେଉଁ ଅସୁବିଧା ଆପଣ କହିଲେ ଯେ ଦୁଇ ସାଇଡ଼୍ରୁ ଚିଙ୍ଗୁଡ଼ି ପୋଖରୀ ଅଛି, ଆମେ ଯଦି ମରମ ବି ଏବେ ବର୍ଷା ଦିନ ଯେ ମରମ ବି କରୁଛୁ ତ ସେ ରାସ୍ତା ନଷ୍ଟ ହେବ, ଆଗେ ସ୍ଥାନୀୟ ଲୋକଙ୍କୁ ସଚେତନ ହେବା ପାଇଁ ପଡ଼ିବ। ଏଥିପାଇଁ ଏବେ ଗାଁ ଲୋକମାନେ ଏକତ୍ରିତ ହୋଇଛନ୍ତି, ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ ସହ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପରିଖିରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।